ଗାଇସ୍, ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିଛି। ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଝିଅମାନଙ୍କ ସହିତ ପଡ଼ନ୍ତୁ ନାହିଁ, ପଡ଼ନ୍ତୁ ନାହିଁ। ବର୍ବାଦ ହେଇଯିବ, ବର୍ବାଦ ହେଇଯିବ, ବୁଝିଲେ କି ନାହିଁ? ବର୍ବାଦ ହେଇଯିବ। ଆରେ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଆଉ 5 ବର୍ଷ ହେଲା ଭଲ ପାଉଥିଲି। ହେଲେ ମୋ ସାଙ୍ଗରେ ଏକା ରହୁଥିଲା ଆଉ ମୁଁ କେତେ ଭଲ ପାଉଥିଲି ତାକୁ। ହେଲେ ବି ମୋତେ ଛାଡ଼ିକି ଆଉ ଅଲଗା ଲୋକକୁ ମ୍ୟାରେଜ୍ କରିଦେଲା। ହେଲେ ମୁଁ ନାଇଁକି ସେତେବେଳେ ମୋ ଛାତିଟା ରହୁନଥିଲା, ମୁଁ ପୁରା କାନ୍ଦି ଦେଇଥିଲି, ପ୍ଲିଜ୍ ଟିକେ କଥା ହୁଅ ବୋଲି। ସେ ନାଇଁକି ଝିଅ ନାଇଁକି କଥା ନଉଥିଲା। ହେଲେ ମୁଁ ରିକ୍ୱେଷ୍ଟ କରିଥିଲି, କିନ୍ତୁ କଥା ନଉଥିଲା। ଆଉ ସେଥିପାଇଁ ହଉ ତାଙ୍କ ଘରେ ବି ଯାଇଥିଲି, ହେଲେ ବି ମୋତେ କଥା ନଉଥିଲା। ତାଙ୍କ ବଡ଼ ଭଉଣୀ ଥିଲା, ହେଲେ ମୋତେ ଆସ ବୋଲି ଘରେ ବସେଇଲା। ହେଲେ ବି କଥା ହେଲି, ହେଲେ ବି କଥା ହେଇନାହିଁ ସେ। ଆଉ ତାପରେ କେତେ ଦିନ ହେଲା, ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ପୁରା ହାର୍ଟ ଆଟାକ୍ ବ୍ରେକଅପ୍। ଆଉ ମୁଁ ମରି ଯାଇଥାନ୍ତି ବେ, ଆଜି ପର୍ଯ୍ୟନ୍ତ ଏ ଭିଡ଼ିଓ ବନେଇ ନଥାନ୍ତି। ମୁଁ ମରି ମଶାଣିରେ ଗେଇ ଦେଇଥାନ୍ତି, ଘେଇଁ ଘେଇଁ ଦେଇଥାନ୍ତି। ମୁଁ ଆଜି ଭିଡ଼ିଓ ବନେଇଛି କାହିଁକି ନା ଏଇଟା ମୋର ଦୁଃଖ ଖବର। ମୁଁ କହିଲେ ଆଉ ସରିବ ନାହିଁ। ମୋର ଏତିକି କହିବାର ଅଛି, ଯଦି କାହା ଝିଅ ମାନେ ଯେଉଁ ଝିଅମାନଙ୍କୁ ସହ ସମ୍ପର୍କ ରଖିବାକୁ ଚାହୁଁଛ, ଆଉ ରଖନି ପ୍ଲିଜ୍। ଆପଣ ରଖିଲେ ବି ଗୋଟେ ଦିନ 2 ଦିନ ରଖିକି ଆଉ ଛାଡ଼ି ଦିଅନ୍ତୁ। ଆଉ ଯଦି ଲାଇଫ୍ ଟାଇମ୍ କରିବାର ଅଛି, ଆଉ ଡାଇରେକ୍ଟଲି ମ୍ୟାରେଜ୍ ହେଇଯାଆନ୍ତୁ। ମୁଁ ଯାହା କହିବି ସତ କହିବି। ମୁଁ ବି ଏବେ ପର୍ଯ୍ୟନ୍ତ ନ ରହିଥାନ୍ତି ୟାର, ମଶାଣିକୁ ପଳେଇ ଯାଇଥାନ୍ତି। ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଯେଉଁମାନଙ୍କୁ ଶୁଣିବ, ସେମାନେ ମୋତେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।